ବୈତରଣୀ ନଦୀ କେଡ଼େ ଭାଗ୍ୟବତୀ। ଅତୀତରେ ବୈତରଣୀ ନଦୀର ବାମ ତୀରରେ ବେଦପତି ବ୍ରହ୍ମା ଏକ ବିରାଟ ଯଜ୍ଞର ଆୟୋଜନ କରିଥିଲେ। ଏହି ବ୍ରହ୍ମଯଜ୍ଞରେ ଭଗବାନ ବିଷ୍ଣୁଙ୍କ ସମେତ ଅନ୍ୟ ଦେବତାମାନେ ଋଷି, ଗନ୍ଧର୍ବ ଓ କିନ୍ନର ଉପସ୍ଥିତ ଥିଲେ। ଯଜ୍ଞରୁ ଅଖିଳ ଜଗତର ଅଭୟବତୀ କରୁଣାମୟୀ ସୁଖଧାରିଣୀ ଦେବୀ ବିରଜା ପ୍ରକଟିତ ହୋଇଥିଲେ। ସ୍ୱୟଂ ବିରଜା ଯଜ୍ଞ ସମ୍ଭୂତା। ପ୍ରକୃତରେ ବ୍ରହ୍ମା ଯେଉଁ ଯଜ୍ଞ କରିଥିଲେ, ଏହି ଯଜ୍ଞ ପାଇଁ ହିଁ ଯଜ୍ଞପୁର, ଯାଜନଗର ଓ ପରେ ଜିଲ୍ଲାର ନାମ ଯାଜପୁର ହୋଇଛି। ଯାଜପୁର ଶବ୍ଦଟି ଯାଜିପୁର ଶବ୍ଦର ଅପଭ୍ରଂଶ। ଯାଜି ଅର୍ଥାତ୍ ଯଜ୍ଞକାରୀ। ଯଜ୍ଞକାରୀ ବ୍ରାହ୍ମଣମାନଙ୍କ ନଗର ବା ପୁର ହିଁ ହେଉଛି ଯାଜପୁର। ଯାଜପୁରର ପରିଚୟ ଯାଜପୁରର ଶ୍ରୀ ମା ବିରଜା। ବିଭିନ୍ନ ସମୟରେ ବିଭିନ୍ନ ରାଜ୍ୟମାନଙ୍କର ରାଜଧାନୀ ଥିଲା ଏହି ଯାଜପୁର। ସୋମବଂଶୀମାନଙ୍କ ମଧ୍ୟରେ ରାଜା ଯଯାତି କେଶରୀ ଯାଜପୁରକୁ ଅଭିନବ ଯଯାତି ନଗରୀ ନାମରେ ନାମିତ କରି ଏଇଠାରେ ତାଙ୍କର ରାଜଧାନୀ ସ୍ଥାପିତ କରିଥିଲେ। ଆମେ ଆଜି ଆସି ପହଞ୍ଚିଛୁ ମା ବିରଜାଙ୍କ କ୍ଷେତ୍ରରେ। ମା ବିରଜା ହେଉଛନ୍ତି ଏକମାତ୍ର ଦେବୀ ଯାହାଙ୍କ ପାଇଁ ଏହି ପୀଠ ଓଡ଼ିଶାରେ ଶକ୍ତିପୀଠ ଭାବରେ ଖ୍ୟାତି ଲାଭ କରିଛି। ମା ବିରଜା ଲୋକ ପିତାମହ ବ୍ରହ୍ମାଙ୍କର ଏକ ବିଶାଳ ଯଜ୍ଞରୁ ଆତ୍ମପ୍ରକଟ କରିଥିଲେ। ବିଷ୍ଣୁଙ୍କର ରୁଦ୍ରଶାପ ବିମୁକ୍ତି ନିମିତ୍ତ ଲୋକ ପିତାମହ ବ୍ରହ୍ମା ଏ ବୈତରଣୀର ଦକ୍ଷିଣ ତଟରେ ଏକ ବିଶାଳ ଯଜ୍ଞ କରିଥିଲେ। ଯଜ୍ଞ ନାରାୟଣଙ୍କୁ ଆରାଧନା କରିଥିଲେ। ସେଥିରେ ବ୍ରହ୍ମାଙ୍କର କାତର ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ମା ପାର୍ବତୀ ଆତ୍ମପ୍ରକଟ କରି କହିଥିଲେ, ତ୍ୱଂ ମାଂ ବିରଜସଂ ନାମ୍ନା ମନ୍ୟସ୍ୟ କମଲୋଦ୍ଭବ ଅହଂ ତ୍ୱାମ୍ ପିତରମ୍ ମନ୍ନି। ତୁମେ ମୋତେ ବିରଜା ଭାବରେ ନାମିତ କର ଏବଂ ସେ ନିଜ ଶରୀରରୁ ଚତୁଷ୍ଠ ଯଗିନୀ, ଅଷ୍ଟଶକ୍ତି, ଅଷ୍ଟ ଭୈରବୀ ଆତ୍ମପ୍ରକଟ କରିଥିଲେ, ଯେଉଁମାନେ କି ଯେଉଁ ଶକ୍ତିମାନେ ଏ କ୍ଷେତ୍ରରେ ବିରାଜମାନ କରୁଛନ୍ତି। କହେ ମାତା ସତୀଙ୍କ ଶରୀରରୁ ନାଭି ଏହି ପୀଠରେ ପଡ଼ିଥିଲା। କେବଳ ସେତିକି ନୁହେଁ, ଭଗବାନ ବିଷ୍ଣୁଙ୍କ ଦ୍ୱାରା ଗୟାସୁରର ବଧ ପରେ ତାର ନାଭି ବି ଏହି ପୀଠରେ ପଡ଼ିଥିଲା। ଆଉ ତା ପରଠୁ ଏହି ପୀଠର ନାଁ ନାଭି ଗୟା ତୀର୍ଥ ବୋଲି କୁହାଯାଏ। କୁହାଯାଏ ବ୍ରାହ୍ମଣ୍ୟ ଧର୍ମର ପ୍ରଖ୍ୟାତ ପୀଠ ଭାବରେ ପରିକୀର୍ତ୍ତିତ। ଗୟାସୁରର ନାଭି ସ୍ଥାନରେ ଏଠି ଦେବତାମାନେ ଯଜ୍ଞ କରିଥିବାରୁ, ଗୟାସୁରର ସର୍ତ୍ତ ଅନୁସାରେ ଏ ନାଭି ଏ କ୍ଷେତ୍ରରେ ପଡ଼ିଥିବାରୁ ଏ ପିତୃଲୋକମାନଙ୍କର ଇଏ ଏକ ପରମ ପାବନ ତୀର୍ଥକ୍ଷେତ୍ର। ଏବଂ ଶାକ୍ତ ପରମ୍ପରାରେ ମା ସତୀଙ୍କର ଯେଉଁ 51 ଅଙ୍ଗ ତାଙ୍କ ଦେହାଂଶ ଭାରତ ବର୍ଷରେ ପଡ଼ିଥିଲା, ଏଠି ନାଭି ପତିତ ହୋଇଥିବାରୁ ଏ ନାଭି ପୀଠ ଭାବରେ 51 ପୀଠ ମଧ୍ୟରେ ଏକ ପ୍ରସିଦ୍ଧ ଶକ୍ତିପୀଠ ଭାବରେ ପରିକୀର୍ତ୍ତିତ। ତେଣୁ ନାଭି ଗୟା ନା ଶାକ୍ତ ପରମ୍ପରା ଓ ବୈଷ୍ଣବ ପରମ୍ପରା ଏକ ସମନ୍ୱୟ ଧାରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାଜପୁର ସହରର ଦକ୍ଷିଣ ସୀମାରେ ଦେବୀ ବିରଜାଙ୍କର ଭବ୍ୟ ମନ୍ଦିର ଦଣ୍ଡାୟମାନ। ଦିନ ମା ଭୁବନେଶ୍ୱରୀ ମନ୍ତ୍ରରେ ପୂଜା ପାଆନ୍ତି। ନିର୍ଦ୍ଦିଷ୍ଟ ଦିନମାନଙ୍କରେ ଅର୍ଥାତ୍
ଜନ୍ମାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମା ବନଦୁର୍ଗା ମନ୍ତ୍ରରେ ପୂଜା ପାଆନ୍ତି। ମାଙ୍କର ସ୍ୱର୍ଣ୍ଣକ୍ଷେତ୍ର ଦିବସ ତ୍ରିବେଣୀ ଅମାବାସ୍ୟା ଦିନ ସାବିତ୍ରୀ ମନ୍ତ୍ରରେ ପୂଜା ଆରାଧନା କରାଯାଏ। ଏଠି ମାଙ୍କର ପୂଜା ଦୈନନ୍ଦିନ ସେ ଗୋଟିଏ ମନ୍ତ୍ରରେ ପୂଜା ପାଆନ୍ତି ନାହିଁ, ସେ ଭୁବନେଶ୍ୱରୀ ପରମ ବୈଷ୍ଣବୀ ରୂପରେ ପ୍ରତିଦିନ ସେ ମାୟା ବିଜୟ ମନ୍ତ୍ରରେ ପୂଜା ପାଉଥିଲା ବେଳେ ଶାରଦୀୟ ଦୁର୍ଗୋତ୍ସବରେ ଷୋଡ଼ଶ ଦିବସ ବ୍ୟାପୀ ପୂଜାରେ ତାଙ୍କୁ ବନଦୁର୍ଗା ମନ୍ତ୍ରରେ ପୂଜା କରାଯାଏ। ଅଷ୍ଟମୀ ମଧ୍ୟରାତ୍ରିରେ ତାଙ୍କୁ ଚାମୁଣ୍ଡା ମନ୍ତ୍ରରେ ପୂଜା କରାଯାଏ। ନବମୀରେ ତାଙ୍କୁ ମହାମାରୀ ଭାବରେ ଆରାଧନା କରାଯାଏ। ଏବଂ ଯିଏ ମହିଷମର୍ଦ୍ଦିନୀ ଦେବୀ ଦୁର୍ଗା ସେ ତାଙ୍କର ନିଜ ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ଗାୟତ୍ରୀ ମନ୍ତ୍ରରେ ସାବିତ୍ରୀ ବେଶରେ ପୂଜା କରାଯିବା ମା ବିରଜାଙ୍କର ପୂଜା ବିଧିର ଏକ ବିଲକ୍ଷଣ ପରମ୍ପରା ଅଟେ। କେବେଠାରୁ ମା ଏ କ୍ଷେତ୍ରରେ ପୂଜା ପାଇଲେ ତାହା ନିର୍ଦ୍ଦିଷ୍ଟ ଭାବରେ କହିହେବ ନାହିଁ। ଯଦି ମହାଭାରତର ଆରମ୍ଭକୁ ଖ୍ରୀଷ୍ଟପୂର୍ବ 1500 ବୋଲି ଧରାଯାଏ, ତାହେଲେ ଆଜିକୁ ପ୍ରାୟ 3000 ବର୍ଷ ତଳେ ଯାଜପୁରରେ ମା ବିରଜା ପୂଜା ପାଉଥିଲେ। ଅନାର୍ଯ୍ୟ ସଂସ୍କୃତିର ମାଙ୍କର ପ୍ରଭାବ ରହିଛି, ଅବଦାନ ରହିଛି। ଓଡ଼ିଶାର ପଶ୍ଚିମାଞ୍ଚଳର ଯେଉଁ ତୁଙ୍ଗ ଭଞ୍ଜ ରାଜାମାନେ ପଞ୍ଚମ ଷଷ୍ଠ ଶତକରେ ସ୍ତମ୍ଭେଶ୍ୱରୀ ଉପାସକ ଥିଲେ, ତେଣୁ ସେ ସ୍ତମ୍ଭ ପୂଜାକୁ ଦୋମାଲ ଜାତୀୟ ଅନାର୍ଯ୍ୟମାନେ ସେ 16 ଦିନ ଧରି ମାଆଙ୍କୁ ପୂଜା କରୁଥିଲେ। ସ୍ତମ୍ଭେଶ୍ୱରୀ ଉପାସନାରୁ ମାଆଙ୍କ ମାନୁଷୀ ମୂର୍ତ୍ତି ପରିକଳ୍ପିତ ହୋଇଛି ବୋଲି ଗବେଷକମାନେ ମନେ କରନ୍ତି। ଏବଂ ଏହି ପୀଠରୁ ମାଆଙ୍କର ଯେଉଁ 16 ଦିବସୀୟ ପୂଜାରେ ଯେଉଁ ବନଦୁର୍ଗା ଉପାସନା ସମଗ୍ର ଭାରତବର୍ଷକୁ ଓଡ଼ିଶାର ପ୍ରାଚୀନ ଶକ୍ତି ପୀଠଗୁଡ଼ିକୁ ପ୍ରସାରିତ ହୋଇଛି। ସୋମବଂଶୀମାନଙ୍କ ମଧ୍ୟରେ ରାଜା ଯଯାତି କେଶରୀ ଯାଜପୁରକୁ ଅଭିନବ ଯଯାତି ନଗରୀ ନାମରେ ନାମିତ କରି ଏଇଠାରେ ତାଙ୍କର ରାଜଧାନୀ ସ୍ଥାପିତ କରିଥିଲେ। ମନ୍ଦିର ପରିସରର ଆୟତନ ପ୍ରାୟ 3 ଏକରରୁ ଉର୍ଦ୍ଧ୍ୱ ହେବ। ମୁଖ୍ୟ ମନ୍ଦିରର ଉଚ୍ଚତା ପ୍ରାୟ 70 ହାତ। ମୁଖ୍ୟ ମନ୍ଦିର ସାମ୍ନାରେ ପ୍ରାୟ 40 ହାତ ଉଚ୍ଚତାର ଏକ ଯଜ୍ଞ ମନ୍ଦିର ବିଦ୍ୟମାନ। ସିଂହଦ୍ୱାରରେ ମୁଖ୍ୟଶାଳା ବ୍ୟତୀତ ପୂଜା ପାଉଛନ୍ତି ଈଶାନେଶ୍ୱର ମହାଦେବ, ବୈଦ୍ୟନାଥ, ନାଭିଗୟା ଓ ସଙ୍କଟମୋଚନ ମହାବୀର। ମା ବିରଜାଙ୍କ ମନ୍ଦିରର ପାର୍ଶ୍ୱ ଦେବତା ଭାବରେ ପୂଜା ପାଉଛନ୍ତି ରୁଧିରେଶ୍ୱର, ଗଣେଶ ଏକପାଦ, କାଳଭୈରବ ଓ କାର୍ତ୍ତିକେଶ୍ୱର। ନାଭିଗୟା ମନ୍ଦିରରେ ପିଣ୍ଡଦାନ କୂପ ବ୍ୟତୀତ ଉପସ୍ଥିତ ହୋଇଛନ୍ତି ଗଦାଧର ବିଷ୍ଣୁ ଓ ମୃତ୍ୟୁଞ୍ଜୟ ଭୈରବ। ମା ବିରଜା ହେଉଛନ୍ତି ପିତୃଗଣଙ୍କର ମାନସକନ୍ୟା, ସେଥିପାଇଁ ମା ବିରଜାଙ୍କ କ୍ଷେତ୍ରରେ ପିଣ୍ଡଦାନ କଲେ ପିତୃଗଣ ପିଣ୍ଡ ପାଆନ୍ତି ବୋଲି ହିନ୍ଦୁମାନଙ୍କର ବିଶ୍ୱାସ। ପିତୃପୁରୁଷମାନଙ୍କୁ ପିଣ୍ଡ ଦେବା ପାଇଁ ଭାରତବର୍ଷରେ ଯେଉଁ 3 ଗୋଟି ପିତୃପୀଠ ବର୍ତ୍ତମାନ ବିଦ୍ୟମାନ ଅଛି, ନାଭିଗୟା ଏବଂ ପାଦଗୟା ଶିରଗୟା, ତା ଭିତରେ ବିରଜା କ୍ଷେତ୍ରର ଏ ନାଭିଗୟାର ଅନନ୍ୟ ବୈଶିଷ୍ଟ୍ୟ ରହିଛି। ପୁରାଣରେ କୁହାଯାଇଛି, ଗୟା ନାଭି ମହାପୁଣ୍ୟମ ପିତୃଣାଂ ମୁକ୍ତିଦାୟକ ତତ୍ର ପିଣ୍ଡଂ ପ୍ରଚ୍ଛନ୍ତି ନରାଜେ ବିତକଲ୍ମଷଃ ପିତୃନୁଦୃତ୍ୟ।
ବ୍ରତେ ବ୍ରଜନ୍ତି ପଦଂ ଘରେ, ଯେଉଁମାନେ ଏହି ନାଭିଗୟାରେ ପିତୃଲୋକମାନଙ୍କୁ ପିଣ୍ଡଦାନ କରନ୍ତି ସେମାନେ ଏକୋଇଶ ପୁରୁଷ ପର୍ଯ୍ୟନ୍ତ ନିଜ ପିତୃଲୋକମାନଙ୍କୁ ଉଦ୍ଧାର କରି ଧନ୍ୟ ହୁଅନ୍ତି। ମାଙ୍କ ଦର୍ଶନ ମାତ୍ରକେ ସକଳ ଅସନ୍ତୋଷ ଦୂରେଇ ଯାଏ। ଇତିହାସ କହେ ଏହି ମନ୍ଦିର ସମ୍ଭବତଃ ମହାଶିବଗୁପ୍ତ ରାଜା ଯଯାତି କେଶରୀ ନିର୍ମାଣ କରିଥିଲେ। ଆପଣମାନେ ଏ ଯେଉଁ ବେଢ଼ା ପାଚେରୀକୁ ଦେଖୁଛନ୍ତି, ଆଜିକୁ ଅନେକ ବର୍ଷ ତଳେ ଜଣେ ସନ୍ନ୍ୟାସୀ ସ୍ୱର୍ଗତ ଭିକାରୀ ଦାସ ଏହାକୁ ନିର୍ମାଣ କରିଥିଲେ ବୋଲି କୁହାଯାଏ। ମନ୍ଦିରର ଗର୍ଭଗୃହରେ ମା ଯେଉଁ ବେଦୀ ଉପରେ ବିରାଜମାନ କରିଛନ୍ତି ସେ ବେଦୀକୁ କୁହାଯାଏ ଅଭୟ ବେଦୀ। ମା ସାକ୍ଷାତ ଅଭୟ ବାହିନୀ। ମା ସର୍ବଦା ଧ୍ୟାନମଗ୍ନା ଓ ଦୁଇଭୁଜା। ଗୋଟିଏ ହାତରେ ଦାନବ ମହିଷର ପଛକୁ ଧରି, ଅନ୍ୟ ହାତରେ ମା ତ୍ରିଶୂଳ ଦ୍ୱାରା ମହିଷର ପୃଷ୍ଠକୁ ଶୂଳବିଦ୍ଧ କରୁଛନ୍ତି। ମାଙ୍କ ଚୂଡ଼ାରେ ଶୋଭିତ ହେଉଛନ୍ତି ଗଣପତି, ଫଣି ସମ୍ରାଟ, ଜୋନିମୁଦ୍ର ଓ ଲିଙ୍ଗ। ମହିଷାମର୍ଦ୍ଦିନୀ ମା ବିରଜାଙ୍କର ଏମିତି ରୂପ ସମଗ୍ର ଭାରତବର୍ଷରେ ଏକାନ୍ତ ବିରଳ। ମା ବିରଜାଙ୍କର ପୂଜା ପଦ୍ଧତି, ଯାନିଯାତ୍ରା ଯେଭଳି ବିଲକ୍ଷଣ ଯୁକ୍ତ, ସେହିଭଳି ମାଙ୍କର ପ୍ରକୃତତ୍ୱକୁ ଯଦି ଆମେ ବିଶ୍ଳେଷଣ କରିବା, ଆମେ ଦେଖିବା ଯେ ମାଙ୍କ ଭଳି ଏଭଳି ମୂର୍ତ୍ତିତାତ୍ତ୍ୱିକ ଲକ୍ଷଣ ସମଗ୍ର ଭାରତବର୍ଷରେ ଅନ୍ୟ କେଉଁ ଦେବୀଙ୍କ ଠାରେ ଦେଖାଯାଏ ନାହିଁ। ମାଙ୍କୁ ଧ୍ୟାନ ମନ୍ତ୍ରରେ କୁହାଯାଇଛି, ଗଣପତି ଫଣି ସମ୍ରାଟ ଯୋନି ଲିଙ୍ଗେନ୍ଦୁ ଚୂଡ଼ା, ଅର୍ଥାତ୍ ମାଙ୍କ ଲଲାଟରେ ଭାଲ ଦେଶରେ ଗଣପତି ସର୍ପ ଯୋନି ପ୍ରକୃତି ସ୍ୱରୂପିଣୀ ଯୋନି ଗଣପତି ଫଣି ସମ୍ରାଟ ଯୋନି ଲିଙ୍ଗେନ୍ଦୁ ଚୂଡ଼ା ଏବଂ ଲିଙ୍ଗ ଏବଂ ଚନ୍ଦ୍ର, ଇଏ ପାଞ୍ଚ ଗୋଟି ଚିହ୍ନିତ ଅଛନ୍ତି ମାଙ୍କର। ଇଏ ଏକ ସର ଯାହା ଗବେଷଣାରୁ ଜଣାଯାଏ, ଇଏ ଯେଉଁ ଗଣେଶ ସର୍ପ ଏବଂ ଯୋନି ପ୍ରକୃତି ସ୍ୱରୂପିଣୀ ଯୋନି ଏବଂ ଲିଙ୍ଗ, ଇଏ ସଭ୍ୟ ସଂସ୍କୃତିର ପ୍ରତୀକ ଏବଂ ହିନ୍ଦୁ ସେ ଆହ୍ଲାଦ ଦାୟିନୀ ଔଷଧୀସର ପ୍ରତୀକ। ଇଏ ପାଞ୍ଚ ଗୋଟି ଲକ୍ଷଣକୁ ବହନ କରି ମା ବିରଜା ସମଗ୍ର ଶାକ୍ତ ସଂସ୍କୃତିରେ ଏକ ଅନୁପମ ମହାତ୍ମ୍ୟର ଅଧିକାରିଣୀ ହୋଇଛନ୍ତି କହିଲେ ସନ୍ଦେହ ହେବ ନାହିଁ। ମା ବିରଜା ହେଉଛନ୍ତି ଏକମାତ୍ର ଦେବୀ ଯାହାଙ୍କର ରଥଯାତ୍ରା ଅନୁଷ୍ଠିତ ହୁଏ। ଶ୍ରୀଜଗନ୍ନାଥଙ୍କ ପରେ ପରେ ମା ବିରଜା ବି ରଥରେ ବିଜେ କରନ୍ତି। ମା ବିରଜାଙ୍କୁ ରଥ ଉପରେ ଦର୍ଶନ କରିବାର ସୁଯୋଗ ଯାଜପୁରର ବାସୀମାନେ ହାତ ଛଡ଼ା କରନ୍ତି ନାହିଁ। ଲକ୍ଷ ଲକ୍ଷ ଭକ୍ତଙ୍କ ସମାବେଶରେ ମା ରଥରେ ବିଜେ କରନ୍ତି। ବିରଜା କ୍ଷେତ୍ରରେ ଦୁର୍ଗା ପୂଜାରେ ପ୍ରଧାନ ଆକର୍ଷଣ ମାଙ୍କ ନବଦିନ ବ୍ୟାପୀ ରଥଯାତ୍ରା। ମା ବିରଜା ବୌଦ୍ଧତନ୍ତ୍ର ପୂଜାର ପ୍ରତୀକ। ସମ୍ଭବତଃ ସେଇ ଆଦର୍ଶରେ ମାଙ୍କର ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ରଥଯାତ୍ରା ପ୍ରକୃତ ମୂଳାଷ୍ଟମ୍ୟାଂ ବିଶେଷତଃ ଧର୍ମାର୍ଥ କାମ ମୁଖ୍ୟାଣାମ୍, ଇଏ ଧର୍ମ ଅର୍ଥ କାମ ମୁଖ୍ୟ ନିମିତ୍ତ ଇଏ ରଥଯାତ୍ରା ପୂର୍ବେ ରାଜାମାନଙ୍କର ରାଜକୀୟ ପୃଷ୍ଠପୋଷକତାରେ ଆରମ୍ଭ କରାଯାଇଥିବାର ଅନୁମାନ କରାଯାଏ। ସମଗ୍ର ଭାରତ ଭୂଖଣ୍ଡରେ ଦେବୀ ପୂଜା କ୍ଷେତ୍ରରେ ମା ବିରଜାଙ୍କର ଯେଉଁ ରଥଯାତ୍ରା ସିଂହଧ୍ୱଜ ରଥ ପରିକ୍ରମା ନବଦିବସ ବ୍ୟାପୀ ସେ ନିଜର ବେଢ଼ାକୁ ପରିକ୍ରମା କରନ୍ତି, ଇଏ ଅନ୍ୟତ୍ର କୁତ୍ରାପି ପରିଲକ୍ଷିତ ନହେବା ମା ବିରଜାଙ୍କ ପୂଜାବିଧିର ଏକ ବିଲକ୍ଷଣ ପରମ୍ପରା। ମା ବିରଜା ଯେଉଁ ରଥରେ ରଥାରୂଢ଼ ହୁଅନ୍ତି ସେ ରଥର ନାମ ବିଜୟା। ବାରଗୋଟି ଚକ ବିଶିଷ୍ଟ ଏହି ବିଜୟ ରଥରେ ସାରଥି ସାଜନ୍ତି ସ୍ୱୟଂ ବେଦପତି ବ୍ରହ୍ମା। ଆଶ୍ୱିନ୍ୟ ପ୍ରତିପଦ ତିଥିରେ ଆଶ୍ୱିନ୍ୟ ଅମାବାସ୍ୟାରେ ମାଙ୍କ ରଥର ଅଧିବାସ କରାଯାଏ ଏବଂ ତାଙ୍କର ପ୍ରତିପଦ ତିଥିରେ ରଥ ମଣ୍ଡପରେ ପ୍ରତିଷ୍ଠା କରାଯିବା ପରେ ମାଙ୍କ ବିଜେ ପ୍ରତିମାକୁ ରଥାରୂଢ଼ କରାଯାଇ ଇଏ ନବଦିନ ପର୍ଯ୍ୟନ୍ତ ନିଜ ବେଢ଼ାକୁ ସେ ପରିକ୍ରମା କରନ୍ତି। ସେ କୁହନ୍ତି ଯେ
ନବଦିବସ ବ୍ୟାପୀ ଏ ରଥଯାତ୍ରାରେ ସିଂହଧ୍ୱଜ ରଥକୁ ଯିଏ ମା ରଥାରୂଢ଼ା ମାଆଙ୍କୁ ଦର୍ଶନ କରନ୍ତି ସେ ଇଏ ମନୁଷ୍ୟ ଜନ୍ମରୁ ମୁକ୍ତି ପାଆନ୍ତି ବୋଲି ବିଭିନ୍ନ ପୁରାଣ ଆଦିରେ କୀର୍ତ୍ତନ କରାଯାଇଛି, ସୂଚନା ଦିଆଯାଇଛି। ମା ବିରଜାଙ୍କର ଅନ୍ୟ ଏକ ବୈଶିଷ୍ଟ୍ୟ ହେଲା ମନ୍ଦିରରୁ ପ୍ରକାଶ ପାଉଥିବା ବିରଜା ପଞ୍ଜିକା। ମାଙ୍କର ମହିମା ତତେଅବା ସମଗ୍ର ଭାରତବର୍ଷରେ ପ୍ରଚାର କରିବାରେ ଏହି ପଞ୍ଜିକା ହିଁ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଏ ମାଙ୍କର ପର୍ବପର୍ବାଣୀ ସହିତ ବିରଜା ମଣ୍ଡଳର ଧାର୍ମିକ ରୀତିନୀତିକୁ ନିର୍ଦ୍ଦେଶ କରୁଥିବା ଏଇ ଯେଉଁ ପଞ୍ଜିକା, ଇଏ ସ୍ମରଣାତୀତ କାଳରୁ ବିରଜା ମଣ୍ଡଳରେ ଚାଲୁଛି। କୁହାଯାଏ ଯେତେବେଳେ ଦୁଇ ଗୋଟି ସାଂସ୍କୃତିକ ମଣ୍ଡଳ ଓଡ଼ିଶାରେ ସୃଷ୍ଟି ହୋଇଥିଲା, ଜଗନ୍ନାଥ ମଣ୍ଡଳ ଏବଂ ବିରଜା ମଣ୍ଡଳ, ଜଗନ୍ନାଥ ମଣ୍ଡଳରେ ଜଗନ୍ନାଥ ପାଞ୍ଜି ଏବଂ ବିରଜା ମଣ୍ଡଳରେ ବିରଜା ପାଞ୍ଜି ଅନୁସୃତ ହୋଇଆସୁଛି। କେଉଁ ସ୍ମରଣାତୀତ କାଳରୁ ସୁଦୂର ବାଲେଶ୍ୱର, ମେଦିନୀପୁର, ବଙ୍ଗଳାଦେଶ ପର୍ଯ୍ୟନ୍ତ ଇଏ ବିରଜା ପାଞ୍ଜି ଅନୁସାରେ ପର୍ବପର୍ବାଣି ପାଳିତ ହୁଏ। ଏବଂ ଏ ପାଞ୍ଜିର ବିଶେଷତ୍ୱ ହେଉଛି, ଆଜିକୁ ହଜାର ବର୍ଷ ତଳେ ଯେ ଆଚାର୍ଯ୍ୟ ସତାନନ୍ଦ ଯେ ଭାସ୍ୱତୀ ଗଣନା କରିଥିଲେ, ଭାସ୍ୱତୀ ମତରେ ବିରଜା ପାଞ୍ଜି ପଞ୍ଜିକାର ଇଏ ଏକ ସ୍ୱାତନ୍ତ୍ର୍ୟ ରହିଛି। ଏବଂ ସେଇଥିପାଇଁ ଜଗନ୍ନାଥ ପାଞ୍ଜି ସହିତ ବିରଜା ପାଞ୍ଜିର କେତେକ କ୍ଷେତ୍ରରେ ଅମେଳ ଦେଖାଯିବାର ନଜିର ରହିଛି। ସମଗ୍ର ଉତ୍କଳରେ ମା ବିରଜା କ୍ଷେତ୍ରରେ ହିଁ ଦୁର୍ଗା ପୂଜାର ସଂକଳ୍ପ ଆରମ୍ଭ ହୁଏ। ମା ବିରଜାଙ୍କୁ ଆଦି ଦୁର୍ଗା ବୋଲି କୁହାଯାଏ। ଉତ୍କଳୀୟମାନଙ୍କର ବିଶ୍ୱାସ, ମା ବିରଜାଙ୍କୁ ଆରାଧନା କଲେ ସକଳ ଦୁର୍ଗତି ଆପଣା ଛାଇ ଦୂରେଇଯାଏ। ଷୋଡ଼ଶ ଦିବସୀୟ ପୂଜା ଅବସରରେ ଷୋଳ କଳସରେ ମାଆଙ୍କୁ ପୂଜା କରାଯାଏ ଏବଂ ତାଙ୍କୁ ମୂଳାଷ୍ଟମୀରେ ଦଶ କଳସ, ପଞ୍ଚମୀ ମହାଯଜ୍ଞରେ ଆଉ ପାଞ୍ଚଟି କଳସ ଏବଂ ଅଷ୍ଟମୀ ନିଶାର୍ଦ୍ଧରେ ଆଉ ଗୋଟିଏ କଳସ, ଏହି ରୂପ ତାଙ୍କୁ ଷୋଡ଼ଶ କଳସରେ ଷୋଡ଼ଶ ଉପଚାର ବିଧିରେ ଷୋଳ ଦିନ ବ୍ୟାପୀ ତାଙ୍କୁ ଦୁର୍ଗା ମନ୍ତ୍ରରେ ଆରାଧନା କରାଯାଉଥିଲେ ମଧ୍ୟ ତାଙ୍କ ପୂଜା ପଦ୍ଧତିରେ ବୈଦିକ, ତାନ୍ତ୍ରିକ ଏବଂ ଶାକ୍ତ ପରମ୍ପରାର ପ୍ରଚ୍ଛନ୍ନ ପ୍ରଭାବ ରହିଥିବାର ଲକ୍ଷ୍ୟ କରାଯାଏ। ମାଙ୍କ ପର୍ବପର୍ବାଣୀ ମଧ୍ୟରେ ଲାଖବିନ୍ଦା ଉତ୍ସବର ଆଉ ଏକ ବିଶିଷ୍ଟ ଦିଗ ରହିଛି ଯେ ମା ଯେଉଁ ନବଦିବସ ବ୍ୟାପୀ ସିଂହଧ୍ୱଜ ରଥରେ ପରିକ୍ରମା କରନ୍ତି, ମହାନବମୀର ମହାନିଶାରେ ମାଙ୍କ ବିଜେ ପ୍ରତିମା ସିଂହଧ୍ୱଜ ରଥରୁ ଅବତରଣ କରି ମାଆଙ୍କର ଏ ଦକ୍ଷିଣ ପୂର୍ବ ଦିଗରେ ଥିବା ଯେଉଁ ଲାଖବିନ୍ଦା ପଡ଼ିଆକୁ ସେଠି ଯାଆନ୍ତି, ସେଠି ସରସନ୍ଧାନ କରାଯାଏ। ଯମ, ଇନ୍ଦ୍ର, କୁବେର ଏ ବରୁଣଙ୍କୁ ଚାରି ଚତୁର୍ଦିଗରେ ଚାରି ମାଆଙ୍କର ଯିଏ ପ୍ରତିନିଧି ସରସନ୍ଧାନ କଲା ପରେ ମା ଅସୁରକୁ ଅସୁର ସହିତ ଯୁଦ୍ଧ କରେ ଏବଂ ନବଦ୍ୱୀପ ଅନ୍ତରେ ସ୍ୱ ମନ୍ଦିରକୁ ପ୍ରବେଶ କରନ୍ତି। ତାପରେ ପ୍ରକ୍ଷଣାଦି କାର୍ଯ୍ୟ, ଅନ୍ୟାନ୍ୟ କାର୍ଯ୍ୟ ହୁଏ। ମାଆଙ୍କର ବିଜେ ପ୍ରତିମା ନବଦିବସ ପରେ ସରସନ୍ଧାନ ପରେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏଇ ପଡ଼ିଆ ମାଆଙ୍କର ନିଜସ୍ୱ ସମ୍ପତ୍ତି। ପଡ଼ିଆ ମଝିରେ ବରଗଛଟିଏ, ବରଗଛ ଚାରିପଟେ ମାଟିରେ ତିଆରି ଚାନ୍ଦି। ଚାନ୍ଦିନୀର ଦକ୍ଷିଣକୁ ମଣ୍ଡପଟିଏ, ମଣ୍ଡପର ଚାରିପଟରେ ଚାରିଟି ସ୍ତର, ଉପରେ ଛାଉଣି। ପୁରାଣ କହେ ଏଇ ଲାଖବିନ୍ଧା ପଡ଼ିଆ ହେଉଛି ମାଆଙ୍କର ଯୁଦ୍ଧଭୂମି, ଅର୍ଥାତ୍ ଏହି ପଡ଼ିଆରେ ମା ମହିଷାସୁର ସହିତ ଯୁଦ୍ଧ କରିଥିଲେ। ଲାଖବିନ୍ଦା ଉତ୍ସବର ଏ ଐତିହ୍ୟକୁ ଅନୁସରଣ କରିବା ତେବେ ଆମେ ଜାଣିବା ଯେ ଇଏ ହେଉଛି ମାଆଙ୍କର ଏକ ଅନାର୍ଯ୍ୟ ସଂସ୍କୃତିରେ ମାଆଙ୍କର ପ୍ରବେଶ। ପୂର୍ବେ ଏଠି ନିଷାଦ ବିଞ୍ଚାଲ ଜାତୀୟ ଅଧିବାସୀମାନେ ବାସ କରୁଥିଲେ ଏବଂ ମାଆଙ୍କୁ ସେମାନଙ୍କର ଅଧିଷ୍ଠାତ୍ରୀ ଦେବୀ ଭାବରେ, ଇଷ୍ଟ ଦେବୀ ଭାବରେ ଏକ ନିର୍ଦ୍ଦିଷ୍ଟ ଦିନରେ ସେ ତାଙ୍କୁ ଆନ୍ଦୋଳାରେ ବସାଇ
ନଗର ପରିକ୍ରମା କରୁଥିଲେ ଏବଂ ବୌଦ୍ଧ ପରମ୍ପରାରେ ମଧ୍ୟ ପ୍ରଭାବରୁ ମୁକ୍ତ ନୁହେଁ ଲାଖବିନ୍ଦା ଉତ୍ସବ। ତେଣୁ ବୌଦ୍ଧ ଇଏ ଯାଜପୁର ଥିଲା ବୌଦ୍ଧ ଧର୍ମର ପ୍ରଧାନ କେନ୍ଦ୍ର। ମା ବିରଜା ତେଣୁ ବୌଦ୍ଧ ପ୍ରଭାବରୁ ମୁକ୍ତ ହୋଇନଥିବାରୁ ବୌଦ୍ଧମାନେ ଯେଭଳି ତାଙ୍କର ବୌଦ୍ଧମାନେ ବୁଦ୍ଧଙ୍କୁ ଏକ ରଥରେ ବସେଇ ପରିକ୍ରମା କରୁଥିଲେ ତାର ଛାୟା ବୋଧ ହୁଏ ଇଏ ଲାଖବିନ୍ଦା ଉତ୍ସବର ପୃଷ୍ଠଭୂମିରୁ ସୃଷ୍ଟି ହୋଇଛି ବୋଲି ଅନୁମାନ କରାଯାଏ। ମାଆର କରୁଣା ନହେଲେ ଗଛର ପତ୍ରଟିଏ ବି ହେଲେନି। ଆମ ଓଠରେ ଯଦି ମାଆ ଡାକ ଥାଏ ତାହେଲେ ବିପଦ ପାଖ ମାଡ଼େନି। ମାଆ ବିରଜାଙ୍କ ବେଢ଼ାରେ ବୁଲି ମୋର ସବୁ ଅବସାଦ ଦୂର ହୋଇଗଲା। ମୋର ଅନୁଭବ ହେଲା ମାଆ ହେଉଛି ଏ ସଂସାରରେ ଆନନ୍ଦମୟ। କେବେ ଆପଣମାନେ ବି ବୁଲି ଆସନ୍ତୁ ମାଆ ବିରଜାଙ୍କ ପୀଠକୁ। ଦୁଃଖ ନେଇ ଆସୁଥିବା ପ୍ରତିଟି ବ୍ୟକ୍ତିଙ୍କୁ ସୁଖ ପ୍ରାପ୍ତି ହେଉ, ଏହା ହିଁ ଆମ ତରଫରୁ କାମନା। ଜୟ ମା ବିରଜା।